ତମେ ପିଲାମାନେ କାଇଁ ନା ଲୁକି ଲୁକି ଯାଇକିରି ବାହାରୁ ଖାଇକି ମତେ ଲୁକବାର କେ ନାଇଁ ପଡୁଛି ଗୋ, ମତେ ଲାଇଟ ବନ୍ଦ କରିଦିଅ, ମୁଁ ଏମିତି ନାଇଁ ଦିଶି। ହଁ ମୁଁ ଭଗବାନ ଯେନ୍ତା ଗଢିଛି କଲା କରି ଫେର ବି ଆଟିଟ୍ୟୁଡ ନାଇଁ ନା, ମୁଇଁ କି ମୁଇଁ ଏତେ କଲା ଅଛି ବୋଲି ଟୋଟାଲି ଆଟିଟ୍ୟୁଡ ନାଇଁ, ମୋ ଗର୍ବ ବୋଲି ଜିନିଷଟା ମୋର ଭିତରେ ନାଇଁ ନ, ଖାଲି ପେମେଣ୍ଟ ମତେ ଦେଇଦେଲେ ମୁଇଁ କେମିତି ଜାଣିକି ବି ପଲାସି। ଇତେ କି କହିସନ ନିଜର ତାରିଫ ନିଜେ, ନିଜର ମୋର ତାରିଫ କେଣା, ମୁଇଁ ମୋର ତାରିଫ ମୁଇଁ ନାଇଁ ଜାନେ କାଁ, ତାରିଖ ନାଇଁ ବୋଲି ତାରିଫ ବୋଇଲେ। ଓହୋ କାର ବି ଗଲା ନ ନାଇଁ, ଆକ୍ସିଡେଣ୍ଟ ହେଇଥିଲା ନ, ତମେ ନାଇଁ ବୁଝି ପାରଲ, ଭାଗ୍ୟ ବୋଲ ମୋର ଭାଇ ସେନ ବଜେଇ ଦେଲି, ଟ୍ରାଫିକ ପୁଲିସ ର କାମଟା କରିକିରି ମତେ ଅଟକେଇ ଦେଲେ। ହଏ ହଏ ଭାଇ ଭାଇ ନ ହେଇଥିଲେ। ହଁ ପରେ ଭାଇ ଭାଇ ପରେ ଆମେ କେହେଲା ପ୍ୟାରେ ପୁରା ଦିଲ ଭିତର ଟା ମନ ଜାନି ମନର କଥା ବୁଝଲି ଯାଉଛେ। ହଁ ବୁଝଲି ଯାଉଛେ, ଆମର ପିଲାମାନଙ୍କର କଥା କହୁଛନ ବେଲେ ଇମାନଙ୍କୁ ଗୋଟେ କଥାଟେ କହୁଛେ, ବନେ ପଦେ ହେବା ନାଇଁ ଆଜ୍ଞା, କୋଡ଼ାଟି ଦୁରିଆନୁ ଦେଖିଲେ ମୁହଁଟା ତୁମର ଗୁଲାପ ଫୁଲ ଲେଖା ଦିଶୁଛି, ଦୁରିଆନୁ ଦେଖିଲେ ମୁହଁଟା ତୁମର ଗୁଲାପ ଫୁଲ ଲେଖା ଦିଶୁଛି, ଗୁଟକା ଗୁଟକି ଘାସ କେ ମୁହଁଟା ଭାଙ୍ଗ ଭାଙ୍ଗ କରୁଛି ବୋଲଛନ୍। ଯେ ଦୁରିଆନ ଦେଖିଲ କାଁ ଯେ ପାଖେ କେତେବେଳେ ଆଇଲ ଯେ ଶୁଣିଲ ନାଇଁ ତାଙ୍କ ଚୁଡର ବତନ ନାଇଁ ଆକ୍ଚୁଆଲି ଦେଖ ବିଚରା କେତେ ଭଲ, ଆଜ ତକ ତୁମର ତାର ମାନେ ତୁମେ ଭଲ କରି ଧ୍ୟାନ ଦବ ବୋଲେ ପାଞ୍ଚ ଲିଟର କୋଡ଼ିଏ ଟଙ୍କା ହେଲାନ ଜିନିଷ କି ନି, ସୋର ନାଇଁ ପାଇବା ନଳକୁଆଁତି ଫ୍ରି ମିଳୁଛେ କିନ୍ତୁ କୋଡ଼ିଏ ଟଙ୍କା ଦେଇକିରି ପିଉଛୁ ଆମେ, ପେଟ୍ରୋଲ ଲିଟର ଅଶୀ ହେଲା ଯେ କାହିଁ କୁନୁଆଟା ହେଲା ବୋ। ହଁ କିନ୍ତୁ ମଧୁଆ ହେଇ ଗୋଟେ ଇମାନଦାର ବ୍ୟକ୍ତି ଏତେ ସତୁରି ଟଙ୍କା ନୁହଁନି ଶହେ ଚାଳିଶ ଟଙ୍କା ହେଲାନ କେବେ ମୁଁ ନୁହେଁ ଖୋଲେ, ସେ ତ କହୁଛି ଦୁଇଶହ ନିଅ କିନ୍ତୁ ମାଲ ସଫିସିଏଣ୍ଟ ଥାଉ। ତୁମେ କାଣ ଏଇନୁ ପ୍ରମୋଟ କରୁଛ କେ ମଧୁ? ନାଇଁ ନାଇଁ ନାଇଁ, ଯେନ୍ ମାନେ ମଧୁଆ ମାନେ ଯେନ୍ ମାନେ ପିଉଛ ତାହେଲେ ମାନେ ବାଲି ମାରୁଛ ଫ୍ରେଶ କରୁଛ ପୁରା ଆଗରି ଏପିଆ ବୋଲି ସେ ଖୋଜୁଛୁ ଯେ ସେ ମାନବି ଆଉ କୁନ୍ଦନ ଚୁରା କାହିଁ ବୋଲି ଠିକ ଅଛେ ନାଇଁ ନ ବେଲେ ଆମେ ଆଉ କାଣା କରିପାରମା, କାର୍ଯ୍ୟକ୍ରମ ଆଗକେ ବଢ଼ାମା ଦାଦା। ଜୋରଦାର ତାଲି ଦେଇକରି ସ୍ୱାଗତ କରମା କମଲେଶ ସାର୍ କେ, କମଲେଶ ଚକ୍ରବର୍ତ୍ତୀ।